ଜୀବନ ଜୀବନ ଗୋଟିଏ ଯନ୍ତ୍ର ଭଳିଆ ଜୀବନଟେ ଆମେ ଯିବୁ। ସବୁଦିନ କାମରୁ କିନ୍ତୁ ଟିକିଏ ଓହରି ଯାଇ ଆମେ ଯଦି ସେଇ କାମରୁ କିଛି ଅନ୍ୟ ଅର୍ଥ ବାହାର କରି ଜୀବନକୁ ଗଢ଼ିବା ପାଇଁ ଭାବିବା, ତେବେ ଜୀବନରେ କିଛିଟା ତ ରଙ୍ଗ ଲାଗିଯିବ, କିଛିଟା ସ୍ୱତନ୍ତ୍ର ଲାଗିବ। ବଞ୍ଚିବାରେ ଭିନ୍ନ ଏକ ସ୍ୱାଦ ଆମେ ଅନୁଭବ କରିବା। ଏବେ ଶୁଣିବା କବିତା ପ୍ରାପ୍ତି ଅପ୍ରାପ୍ତି। ଗଡ଼ି ଯାଇଥିବା ସୁଖଦ ସମୟ ସବୁ ସ୍ମୃତି ଛବି ହୋଇ ଟାଙ୍ଗି ହେଇଗଲେଣି ମୋ କାନ୍ଥ ସାରା। ବାହାର କଣାରେ ମାଳ ମାଳ ସ୍ୱପ୍ନ ଝୁଲି ଝୁଲି ଖତେଇ ହେବା ଆରମ୍ଭ କଲେଣି। ମୁଁ କିନ୍ତୁ ଚୁପଚାପ ବେଲଣାରେ ରୁଟିର ମାନଚିତ୍ରକୁ ସଜାଡ଼ିବାରେ ଲାଗିଛି। ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତକୁ ତାଳମେଳ ରଖି ଭିନ୍ନ ଏକ କାୟା। କାହା ଆସିବାର ଶୁଭବାର୍ତ୍ତା ନେଇ କାଉଟେ ଆସିବା ଆଗରୁ ଇଚ୍ଛା ସବୁକୁ ଗୋଳେଇ ଖୁଦକଣିକାରେ ବିଞ୍ଚି ଦେଇଛି ଛାତରେ। ହାତରେ ଓଦା ଲୁଗାରୁ ନିଗାଡ଼ି ଶୁଖେଇ ଦେଇଛି କାଲି ରାତିର ବାସ୍ନା। ନୀଳ ମୋହ ସବୁ ସେମିତି ଲାଖି ରହିଛନ୍ତି ମୋ ଦେହରେ। ଗୋଡ଼େଇ ହେବାର ଅଭିପ୍ସାକୁ ତାଙ୍କର ମୂଷାତରୀ ନିମନ୍ତ୍ରେ। ଅଳସ ପାଦ ଦୁଇ କର୍ମଚଞ୍ଚଳ ହେବା ଆଗରୁ ଦର୍ପଣ ସାମ୍ନାରେ ନିଜ ଆଖିରେ ଦେଖିନିଏ ଯେଉଁ ଛବି, ସେଇଠି ହିଁ ମୋର ଦୁନିଆ ସୀମିତ। କାନି ପତେଇ କିଛି ମାଗିବା ଆଗରୁ ସେ ହିଁ ଭରି ଦିଅନ୍ତି ଯାହା, ତାକୁ ଗଣ୍ଠି କରି ଅଣ୍ଟାରେ ଗୋଡ଼େଇ ହେବା ପରେ ମୁଁ ଚାଲେ ବାଟ ଆଉ କାହା ପାଦଦ୍ୱୟ ଖଞ୍ଜି। ଧନ୍ୟବାଦ। ମୋ କବିତା ଶୁଣିକି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।